କହୁଛନ୍ତି ହେ ଭକ୍ତ, ହେ ମୋର ପ୍ରିୟ ଭକ୍ତ, ତୋ ମୋ ଭିତରେ କିଛି ବାରଣ ନାହିଁ, କିଛି ତୋ ମୋ ଭିତରେ ପାର୍ଥକ୍ୟ ନାହିଁ, ତୋ ଭିତରେ ମୁଁ ଅଛି, ମୋ ଭିତରେ ତୁ ଅଛୁ। କହିଲେ ହରି ବ୍ୟାପକ ସର୍ବତ୍ର ସମାନ ପ୍ରେମତେ ପ୍ରକଟ ହୋଇ ମେ ଜାନା। ଦେଖନ୍ତୁ ମହାରାଜ ଛେରା ପହଣା କରୁଛନ୍ତି, ସୁବର୍ଣ୍ଣ ବେଣ୍ଟ ଲାଗିଥିବା ସମାର୍ଜନୀ ହସ୍ତରେ ଛେରା ଚନ୍ଦନର ଛେରା ଘୋଡ଼ା ଚନ୍ଦନ, ଆଉ ଗୋଟେ ଘୋଡ଼ା ଚନ୍ଦନ ଆଉ ଆମର ପୂର୍ଣ୍ଣ ଯେଉଁ ଚନ୍ଦନ ଘୋଡ଼ା ଚନ୍ଦନ, ଏ ଦୁଇଟା ଯାକ ବିଞ୍ଚା ହେଉଛି। ଗଜପତି ଆଲର୍ଟ ଅଛି, ଆମର ଗଜପତି ଚାଲିଛନ୍ତି ପଛେ ପଛେ ସମାର୍ଜନୀ ହସ୍ତରେ, ରାଜଗୁରୁ ଅଛନ୍ତି ପାଖରେ, ଦେଉଳକରଣ ଅଛନ୍ତି, ଆଉ ଭଟୁଆରୀ ଚନ୍ଦନ ସେବା କରୁଛନ୍ତି ପକାଉଛନ୍ତି, ରାଜା ପହଁରି ପହଁରି ଚାଲିଛନ୍ତି। ତେଣୁ ଏ ତିନି ରଥରେ ଛେରା ପହଁରା କଲାପରେ ଶ୍ରୀନଗରକୁ ରାଜା ପ୍ରତ୍ୟାବର୍ତ୍ତନ କରିବେ। ଦେଖନ୍ତୁ ଏ ପ୍ରଭୁର କେମିତି ସାମ୍ୟବାଦ ଲୀଳା, ଇଏ ହଳଦୀ ଆଉ ଧବଳ ବର୍ଣ୍ଣ ଆଉ କଳା, ଏ ତିନି ବର୍ଣ୍ଣର ସମିଶ୍ରଣ ଇଏ ତିନି ପ୍ରଭୁ। କହିଲେ କଳା କ'ଣ? କହିଲେ କଳାରେ ମିଶେ ଯେଉଁ ବର୍ଣ୍ଣ ସବୁ ହୁଇ କଳା ବର୍ଣ୍ଣ, ଏ ଆକର୍ଷିତ ଇତି କୃଷ୍ଣ, ଏ ଆକର୍ଷଣ କରି ସବୁ ବର୍ଣ୍ଣକୁ ନିଜ ଭିତରେ ଯିଏ ମିଶାଇ ଦିଅନ୍ତି ସେ ହେଉଛନ୍ତି ଜଗନ୍ନାଥ, ଇଏ ହେଉଛନ୍ତି ଆଧାରୀ, ଇଏ ଶୟନ କରନ୍ତି, ଆଧାର ହେଉଛନ୍ତି ବଳଦେବ, ଆଧାର ଆଧାରୀ ପାଇବେ ପୂଜା। ଏଠି ଆଧାର ହେଉଛନ୍ତି ଶଙ୍କର୍ଷଣ ଅନନ୍ତନାଗ ଯେ ବଳଭଦ୍ର, ତେଣୁ ସିଏ ଆଧାର ହେଲେ ଇଏ ହେଲେ ଆଧାରୀ, ସିଏ କର୍ମଯୋଗ ଜ୍ଞାନଯୋଗ, ଇଏ ହେଉଛନ୍ତି ସୁଭଦ୍ରା ହେଲେ କର୍ମଯୋଗ, ପ୍ରଭୁ ହେଉଛନ୍ତି କ'ଣ ନା ଜ୍ଞାନଯୋଗ। ତେଣୁ ଇଏ ରଥରେ ଗଜପତି ଚାଲିଛନ୍ତି, ଛେରା ପେହେରା କରୁଛନ୍ତି, ପଛରେ ସେବକମାନେ ଚାଲିଛନ୍ତି, ପାଖରେ ରାଜଗୁରୁ ଅଛନ୍ତି। ଦେଖନ୍ତୁ କି ଅପୂର୍ବ ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। କହିଲେ ଇଏ ଆନନ୍ଦର ସିନ୍ଧୁ, ଇଏ ପ୍ରେମର ଗନ୍ତା ଘର, ହେଲେ ଯେଉଁ ଆନନ୍ଦ ସିନ୍ଧୁ ସୁଖୁର ଆସି ସେଇ କରତେ ତ୍ରୈଲକ୍ୟ ସୁପାହାସି, ହେଲେ ରସ ବୈସଂ ରସ ହେୟଂ ଲବ୍ଧ ଆନନ୍ଦୀ ଭବତୀ, ଯିଏ ରସର ସମୁଦ୍ର ଆନନ୍ଦର ଗନ୍ତାଘର, ଯାହାଙ୍କୁ ଲାଭ କଲେ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହୁଏ। ହେଲେ ଆନନ୍ଦ ଲାବଣ୍ୟ ଜଳ ଅଧି ଯେ ନିତ୍ୟ ପୂର୍ଣ୍ଣ କଳା ନିଧି ନୟନ ପରମ ମଙ୍ଗଳ କାରଣ ଫଳ ନନ୍ଦ ବାଳ। ବୋଲେ ଇଏ ଆନନ୍ଦ ଲାବଣ୍ୟର ଜଳଧି, ଅତି ସୁନ୍ଦର ଇଏ ପ୍ରଭୁ, ଇଏ ଯେତେ ଲାବଣ୍ୟ ସୃଷ୍ଟିର ସମସ୍ତ ସୌନ୍ଦର୍ଯ୍ୟକୁ ଏକାଠି କଲେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଉଣା ପଡ଼ିଯିବେ।